ପ୍ରଥମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଥିଲା ମୋ ଝିଅର ପ୍ରଥମ ପ୍ରଥମାଷ୍ଟମୀ। ଝିଅ ସହିତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟ ବଡ଼। ମୁଁ ଥିଲି ଆମ ଘରର ବଡ଼ ଝିଅ ଆଉ ଏଠି ଘରର ବଡ଼ ବୋହୂ। ତ ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ଛୁଆ, ଆମ ତିନି ଜଣଙ୍କ ପାଇଁ ପ୍ରଥମାଷ୍ଟମୀ ହେଉଛି ସ୍ପେସିଆଲ୍। ସେଥିପାଇଁ ସବୁ କାମ ସାରି ଲାଗି ପଡ଼ିଥିଲି ପିଠା ଗଢ଼ିବାରେ। ଝିଅକୁ ଯେହେତୁ ଭଲ ଲାଗୁନି, ତା ଦେହ ଭଲ ନାହିଁ, କାମ ଛାଡ଼ି ମଝିରେ ମଝିରେ ତା ପାଖକୁ ଯିବାକୁ ପଡ଼ୁଛି। ଏପଟେ ପିଠା ଗଢ଼ିବା ସରିଗଲା। ମୁଁ ପାଣି ହାଣ୍ଡି ଆଗରୁ ବସେଇ ଦେଇଥିଲି। ପିଠା ସବୁ ନେଇ ହାଣ୍ଡିରେ ରଖିଦେଲି, ସିଝିବା ପାଇଁ ଛାଡ଼ିଦେଲି। ସିଝିଯିବା ପରେ ପ୍ରଥମେ ଠାକୁର ଘରେ ଚଉରା ପାଖରେ ଭୋଗ ଲଗେଇ ସାରିବା ପରେ ଯାଇଥିଲି ମନ୍ଦିରକୁ। ମନ୍ଦିରରେ ଭୋଗ ଲଗେଇ ଆସିବା ପରେ ଯେଉଁ ନୂଆ ଡ୍ରେସ୍ ସବୁ ନେଇକି ଠାକୁରଙ୍କ ପାଖ ମୁଣ୍ଡରେ ଲଗେଇ ଆଣିଥିଲି, ସେସବୁକୁ ଘରକୁ ନେଇ ଆସିଲି। ଆଉ ସବୁଠୁ ପ୍ରଥମେ ଝିଅକୁ ଡ୍ରେସ୍ ପିନ୍ଧେଇ, ପାଟ ପିନ୍ଧେଇ ତାକୁ ଟିକେ ବନ୍ଦାପନା କରିଦେଲି। ଆଉ ତାପରେ ଝିଅକୁ ଟିକେ ପିଠା ଖୁଆଇ ସ୍ୱାମୀଙ୍କୁ କହିଲି, ଯାଅ ଗାଧେଇ। ସେ କହିଲେ, ମୁଁ ପରେ ଗାଧେଇବି, ତୁ ଆଗ ତୋ କାମ ସାର। ମୁଁ ପଚାରିଲି, ମୋର ଆଉ କ'ଣ କାମ କି? କହିଲେ, ମୁଁ କାଲି ଯେଉଁ ନୂଆ ଶାଢ଼ୀଟା ଆଣିଥିଲି ସେଇଟା ତୁ ପିନ୍ଧିଦେ। ତ ତାଙ୍କ କଥା ରଖି ଶାଢ଼ୀ ପିନ୍ଧି ମୁଁ ପଳେଇ ଯାଇଥିଲି ପିଠା ବାଣ୍ଟିବା ପାଇଁ। ନେକ୍ସଟ ବ୍ଲଗ୍ରେ ଦେଖିବେ ଶାଢ଼ୀଟି କେମିତି ହେଇଛି, କମେଣ୍ଟରେ କହିବେ।